ନମସ୍କାର ମିତ୍ରମାନେ। ଆପଣମାନେ କେବେ ଭାବିଛନ୍ତି କି ପୁରୀର ଜଗନ୍ନାଥ କେମିତି ଜନ୍ମ ହେଲେ? କାହିଁକି ଜଗନ୍ନାଥଙ୍କ ମୂର୍ତ୍ତି ଅନ୍ୟ ଦେବତାଙ୍କ ପରି ନୁହେଁ? କାହିଁକି ତାଙ୍କର ହାତ ପାଉନାହିଁ? କାହିଁକି ପ୍ରତି 12ରୁ 19 ବର୍ଷରେ ମୂର୍ତ୍ତି ବଦଳାଯାଏ ଏବଂ କାହିଁକି ଜଗନ୍ନାଥଙ୍କୁ କୁହାଯାଏ ବିଶ୍ୱର ନାଥ ଜଗନ୍ନାଥ? ଆଜିର ଏହି ଭିଡ଼ିଓରେ ଆମେ ଜାଣିବୁ ଜଗନ୍ନାଥଙ୍କ ଜନ୍ମର ପୁରା ରହସ୍ୟମୟ କାହାଣୀ, ଯାହା ପୁରାଣ ଓ ଲୋକକଥାରେ ଉଲ୍ଲେଖ ହୋଇଛି। ପୁରାତନ ସମୟରେ ମାଳବ ଦେଶର ରାଜା ଇନ୍ଦ୍ରଦ୍ୟୁମ୍ନ ଥିଲେ। ସେ ଭଗବାନ ବିଷ୍ଣୁଙ୍କ ଅତ୍ୟନ୍ତ ଭକ୍ତ ଥିଲେ। ସେ ସଦା ଚାହୁଁଥିଲେ ଯେ ପୃଥିବୀରେ ଏମିତି ଏକ ମନ୍ଦିର ତିଆରି ହେଉ, ଯେଉଁଠାରେ ଭଗବାନ ସ୍ୱୟଂ ବାସ କରିବେ। ଏକ ଦିନ ସେ ଶୁଣିଲେ ଯେ ନୀଳମାଧବ ନାମରେ ଭଗବାନ ବିଷ୍ଣୁଙ୍କ ଏକ ରୂପ ଜଙ୍ଗଲରେ ପୂଜା ହେଉଛି। ରୂପ ଜଙ୍ଗଲରେ ପୂଜା ହେଉଛି। ଏହା ଶୁଣି ସେ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହେଲେ। ସେ ନିଜର ପୁରୋହିତ ବିଦ୍ୟାପତିଙ୍କୁ ଏହା ଖୋଜିବାକୁ ପଠାଇଲେ। ବିଦ୍ୟାପତି ଅନେକ ଦିନ ଖୋଜିଲେ, କିନ୍ତୁ ମନ୍ଦିର ମିଳିଲା ନାହିଁ। ଶେଷରେ ସେ ଜଣେ ଆଦିବାସୀ ମୁଖିଆ ବିଶ୍ୱବାସୁଙ୍କ ସହିତ ମିଳିଲେ। ବିଶ୍ୱବାସୁ ଗୁପ୍ତ ଭାବେ ନୀଳମାଧବଙ୍କୁ ପୂଜା କରୁଥିଲେ। ସେ ବିଦ୍ୟାପତିଙ୍କୁ ମନ୍ଦିରକୁ ନେବାକୁ ମାନିଲେ, କିନ୍ତୁ ତାଙ୍କ ଆଖିକୁ ବନ୍ଦି ଦେଲେ। ବିଦ୍ୟାପତି ଚତୁରାଇ କରି ପଥରେ ସରସପ ଦାନା ପକାଇଦେଲେ। ପରେ ସେଇ ଗଛ ଗଜି ପଥ ଦେଖାଇଦେଲା। ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ପୁରୀରେ ମନ୍ଦିର ତିଆରି କଲେ। କିନ୍ତୁ ମୂର୍ତ୍ତି କିପରି ତିଆରି ହେବ, ସେଥି ତାଙ୍କୁ ଜଣା ନଥିଲା। ଏକ ଦିନ ସମୁଦ୍ର କୂଳରେ ଏକ ଦିବ୍ୟ କାଠ ଭାସି ଆସିଲା। କୁହାଯାଏ, ଏହାକୁ କୁହାଯାଏ ଦାରୁ ବ୍ରହ୍ମ। ଏହା ସାଧାରଣ କାଠ ନୁହେଁ। ଏହାର ଭିତରେ ଭଗବାନଙ୍କ ଶକ୍ତି ଥାଏ। ଏହି ସମୟରେ ଏକ ବୃଦ୍ଧ କାରିଗର ଆସିଲେ। ସେ କହିଲେ, "ମୁଁ ଏହି ମୂର୍ତ୍ତି ତିଆରି କରିପାରିବି।" କିନ୍ତୁ ସେ ଏକ ସର୍ତ୍ତ ରଖିଲେ, 21 ଦିନ ପର୍ଯ୍ୟନ୍ତ କେହି ଦ୍ୱାର ଖୋଲିବେ ନାହିଁ। କୁହାଯାଏ, ସେ ବୃଦ୍ଧ କାରିଗର ଆସିଲେ ଭଗବାନ ବିଶ୍ୱକର୍ମା ଥିଲେ। ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ପୁରୀରେ ବିଶାଳ ମନ୍ଦିର ତିଆରି କରିଲେ। ସେଠାରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ମୂର୍ତ୍ତି ସ୍ଥାପନ କରାଗଲା। ସେଠାରୁ ପୁରୀଠାରୁ ପୁରୀ ହୋଇଗଲା ହିନ୍ଦୁ ଧର୍ମର ଏକ ପବିତ୍ର ଧାମ। ତେବେ ମିତ୍ରମାନେ, ଏହି ଥିଲା ଜଗନ୍ନାଥଙ୍କ ଜନ୍ମର ପୁରା ରହସ୍ୟମୟ କାହାଣୀ। ଏହି ଗଳ୍ପ ଆମକୁ ଶିଖାଏ, ଭକ୍ତି ଓ ବିଶ୍ୱାସର ଶକ୍ତି କେତେ ବଡ଼। ଯଦି ଆପଣ ଜଗନ୍ନାଥଙ୍କ ଭକ୍ତ, ତେବେ କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।